ୱେଲକମ୍ କରୁଛି ମୁଁ ରାଜ ଓ ଆପଣମାନଙ୍କୁ ବର୍ତ୍ତମାନ ଝିରପାଣି ବ୍ରିଜ୍ରେ ଦେଖାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଝିରପାଣିକୁ ଆସିଛି, ଆପଣମାନେ ଏଠାକୁ ନିଶ୍ଚୟ ଆସିବାକୁ ବୋଲିବେ। ଏମିତିକା ସୁନ୍ଦର ସ୍ଥାନ ଫ୍ରେଣ୍ଡ, ଦେଖୁଛନ୍ତି ମୋ ପଛପଟେ କିପରିକ ଦୃଶ୍ୟ ନଦୀର ଫ୍ରେଣ୍ଡସ୍, ଓ ଆପଣମାନେ ଏଠାକୁ ଦେଖିବାକୁ ନିଶ୍ଚୟ ଆସିବେ। ଏମିତିକା ପିକନିକ୍ ସ୍ପଟ ପାଇଁ ତ ଜାଗା ନୁହେଁ, କିନ୍ତୁ ବୁଲିବା ପାଇଁ ବହୁତ ସୁନ୍ଦର ଜାଗା ଫ୍ରେଣ୍ଡ। ଆପଣମାନେ ଦେଖିପାରୁଥିବେ ମୁଁ ଆଗରେ ମଧ୍ୟ ଭିୟୁ, ଏମିତିକା ସୁନ୍ଦର ଜାଗା ଫ୍ରେଣ୍ଡସ୍। ରାଉରକେଲାର ଏକ ସୁନ୍ଦରପୂର୍ଣ୍ଣ ସ୍ଥାନଟି ଆପଣ ଦେଖିପାରୁଥିବେ, ଦୁଇ ନଦୀର ସଙ୍ଗମ ଏଠାରେ ଫ୍ରେଣ୍ଡସ୍। ଏମିତିକା ସୁନ୍ଦର ସ୍ଥାନ ଆମ ରାଉରକେଲାରେ ଆପଣମାନେ ଏଠାରେ କେବଳ ପାଇବେ, ତେଣୁକରି ଆପଣମାନେ ଏଠାକୁ ବୁଲିବାକୁ ନିଶ୍ଚୟ ଆସିବେ। ଏମିତିକା ସୁନ୍ଦର ସ୍ଥାନଟି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଛି ଏଠିକୁ ବୁଲିବାକୁ, ଓ ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍ ଏମିତିକା ସୁନ୍ଦର ଦୃଶ୍ୟଟି। ଆପଣମାନେ ନିଶ୍ଚୟ ଏଠାକୁ ଆସନ୍ତୁ ବୁଲିବାକୁ, ଏବଂ ଏମିତିକା ସୁନ୍ଦର ସ୍ଥାନକୁ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍।
ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ଟାଟା ବାଏ ବାଏ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଠାରେ ସମାପ୍ତ କରିବା। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତିକା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଇବା ଦେବାକୁ ଜାରି ରଖନ୍ତୁ ଫ୍ରେଣ୍ଡସ୍। ଆପଣମାନଙ୍କୁ ନୂତନ ନୂତନ ଭିଡ଼ିଓ ମଧ୍ୟ ଆମେମାନେ ଭେଟିଦେବାକୁ ଚେଷ୍ଟା କରିବୁ ଫ୍ରେଣ୍ଡସ୍। ତେଣୁକରି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଫ୍ରେଣ୍ଡସ୍।